ମୁଁ ଡକ୍ଟର ଅଶୋକ କୁମାର ମିଶ୍ର, କହ୍ନେଲାଲ ଏଜୁକେସନ୍ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱରର ଅଧ୍ୟକ୍ଷ। ଆମର ଏଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ବର୍ଗରେ ତଥା ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ଥିବା ଯେକୌଣସି କୃତିତ୍ୱ ହାସଲ କରିଥିବା ଜନସାଧାରଣଙ୍କୁ, ସେ ଛାତ୍ରବର୍ଗ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ବା ବିଭିନ୍ନ ବର୍ଗର ଲୋକ ଜନସମାଗମକୁ ଆମେ ସମ୍ବର୍ଦ୍ଧିତ କରୁ। ତା ଛଡ଼ା ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଲୋକ କିମ୍ବା ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, କଳାକାର କୁହନ୍ତୁ, ସେମାନଙ୍କୁ ଆମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସମ୍ବର୍ଦ୍ଧନା କରିଆସିଛୁ। ଆଉ ଆଜି ଏଇ ଯେଉଁ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ କେରଳ ସ୍ଥିତ ଯାହା ହେଇଥିଲା, ସେଥିରେ ଆମର ପ୍ରତିଯୋଗୀମାନେ ଏଠାରେ ଆସି ଉପସ୍ଥିତ ହେଲେଣି। ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଗେଇ ଆସିଛୁ। ଆଉ ଏଇ ଯେଉଁ ଏଚିଭର୍ସ ଆୱାର୍ଡ଼ କରିବା ପାଇଁ ଚିନ୍ତା କରିଛୁ। ଆଜିକା ସମାଜରେ ବର୍ତ୍ତମାନ ସରକାରଙ୍କର ନୂତନ ଶିକ୍ଷାନୀତି ପ୍ରଣାଳୀ ଯେଉଁ ଆରମ୍ଭ ହୋଇଛି, ତା ଭିତରେ ଖେଳକୁଦକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଆଉ ସେହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗାମୀ ଦିନରେ ଆମେ ଆମ ଟ୍ରଷ୍ଟ ସେମାନଙ୍କୁ ବିଭିନ୍ନ ଧରଣର ସମ୍ବର୍ଦ୍ଧନା କରୁଛୁ। ଆଉ ଆଜି ବି ଏଇ ଯେଉଁ ସମ୍ବର୍ଦ୍ଧନା କରାହେଉଛି, ତା ନାଁ ରଖାହେଇଛି ଆମେ କ୍ରାଉନ୍ ଅଫ୍ ଚମ୍ପିଅନ୍ସ ରଖିଛୁ। ଏ କ୍ରାଉନ୍ ଅଫ୍ ଚମ୍ପିଅନ୍ରେ ଆମେ ପିଲାଙ୍କୁ ଗୋଟେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ଆଉ ମେଡ଼ାଲ ସହିତ ସେମାନେ ସମ୍ବର୍ଦ୍ଧନା କରିବା ପାଇଁ ଆଗେଇ ଆସୁଛୁ। ଶରତଚନ୍ଦ୍ର ବେହେରା, କାନାଲ ଟ୍ରଷ୍ଟର ଆଡ଼ଭାଇଜର। ଶରତଚନ୍ଦ୍ର ବେହେରା, କାନ୍ୟାଲାଲ ଏଜୁକେସନ୍ ଟ୍ରଷ୍ଟର ଆଡ଼ଭାଇଜର। ଆମେ ସାଧାରଣତଃ ବିଭିନ୍ନ ବର୍ଗରେ କାର୍ଯ୍ୟ କରୁଥିବା ବା ଶିକ୍ଷିତ ଶିକ୍ଷା ଲାଭ କରୁଥିବା ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରୟାସ କରିଛୁ। ଗତ ବର୍ଷ ବି ଏଇ ଛୁଆମାନଙ୍କୁ ଆମେ ସମ୍ମିଳିତ କରିଛୁ ଷ୍ଟେସନ୍ରେ। ସେମାନଙ୍କର ଆଗ୍ରହ ବଢ଼ିଛି, ବର୍ତ୍ତମାନ ସେମାନେ 14 ମେଡ଼ାଲ ନେଇକରି ଓଡ଼ିଶା ଫେରିଛନ୍ତି। ସେଇ ଆଗ୍ରହରେ ସେମାନଙ୍କୁ ଆମେ ସମ୍ମିଳିତ କଲୁ। ଏଜୁକେସନ୍ କହିଲେ ବା ଶିକ୍ଷା କହିଲେ ଖାଲି ଯେ ପାଠପଢ଼ା ବୁଝାଏନି, ଯେକୌଣସି କ୍ଷେତ୍ରରେ ଯେକୌଣସି ଲୋକ ଯେକୌଣସି ଶିକ୍ଷା ଲାଭ କରେ ତାକୁ ଆମେ ଏଜୁକେସନ୍ ବୋଲି କାଉଣ୍ଟ କରୁଛୁ। ସେ ଚାଷ କ୍ଷେତ୍ରରେ ହେଉ, ଖେଳକୁଦରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଲୋକମାନଙ୍କୁ ଏପ୍ରିସିଏଟ୍ କରିବା ଦ୍ୱାରା ତାଙ୍କର ଗୋଟେ କାମ କରିବା ଶୈଳୀରେ ଆଗ୍ରହ ବଢ଼େ। ତେଣୁକରି ଆମେ ଏମାନଙ୍କୁ ସମର୍ଥ କରିବା ପାଇଁ ପ୍ରୟାସ କଲୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଆଜି ଏମାନେ ଜାତୀୟ ନ୍ୟାସନାଲ୍ ସ୍ତରରେ ସମ୍ମାନ ଦେଇଛନ୍ତି, ଆମ ଓଡ଼ିଶା ପାଇଁ ଗର୍ବ। ଭବିଷ୍ୟତରେ ଏମାନେ ବିଶ୍ୱସ୍ତରରେ ବି ଖେଳିବେ ବୋଲି ଆମେ ଆଶା କରୁଛୁ। ସରକାର ବି ପ୍ରୟାସ କରୁଛନ୍ତି ଖେଳକୁଦରେ ଲୋକଙ୍କୁ ଅଗ୍ରଗତି ହେବା ପାଇଁ ସହଯୋଗ କରୁଛନ୍ତି। ଖେଳକୁଦ ଖେଳିବା ମନୋରଞ୍ଜନ ନୁହଁ, ଖେଳକୁଦ କରିବା ଦ୍ୱାରା ମଣିଷ ଶାରୀରିକ ସୁସ୍ଥ ରୁହନ୍ତି, ତେଣୁ ସମସ୍ତେ ଖେଳକୁଦକୁ ସମ୍ମାନ ଦେଉଛୁ। ଖେଳ ଯାଇଥିଲୁ ଭିକେ କ୍ରିଷ୍ଣ ମେନନ୍ ଷ୍ଟାଡିୟମରେ ହୋଇଥିଲା କୋଜିକୋଡ଼େରେ। ଆମ ସେଠି ମ୍ୟୁଜିକାଲ ଫର୍ମ ଇଭେଣ୍ଟ ହୋଇଥିଲା ଏବଂ ଫାଇଟ୍ ହୋଇଥିଲା। ମୁଁ 70 kg କ୍ୟାଟେଗୋରିରେ ଗୋଲ୍ଡ ମେଡ଼ାଲ ହାସଲ କରିଛି ଏବଂ ଓଡ଼ିଶାରୁ 49 ସିଲେକ୍ଟ ହୋଇଥିଲେ, ତାଦେହରୁ VSS ନଗର ବ୍ରାଞ୍ଚରୁ 14 ସିଲେକ୍ଟ ହୋଇଥିଲେ। 7 ପୁଅ ହୋଇଥିଲେ ଏବଂ 7 ଝିଅ। ସେଇଥିରୁ ଆମର ଓଡ଼ିଶା ଆମର VSS ନଗର ବ୍ରାଞ୍ଚରେ 13 ଗୋଲ୍ଡ ହୋଇଛି, 10 ସିଲଭର ଏବଂ 4 ବ୍ରୋଞ୍ଜ ହୋଇଛି। ଟଫ୍ ଥିଲା କାରଣ କେରଳର ଫାଇଟରମାନେ ଟିକିଏ ଷ୍ଟ୍ରଙ୍ଗ ଥିଲେ, ତ ସେଇଟା ଫାଇଟ୍ ଟିକିଏ ଟଫ୍ ଥିଲା। ଆଉ ମ୍ୟୁଜିକାଲ ଫର୍ମରେ ବି ବେଶୀ ପିଲା ଥିବାରୁ ସେ ଟିକିଏ ଟଫ୍ ଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।